ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଲୋକମାନେ କହିଲେ ଯେ ଜଣେ ବିଧବାର ମୁହଁ ଚାହିଁବା ଏକ ଅଶୁଭ ଲକ୍ଷଣ। ତାଙ୍କ ଛାଇ ମଧ୍ୟ ବିନାଶ ଆଣିଥାଏ। କିନ୍ତୁ ମହିଳା ଜଣକ ହାର ମାନିବାକୁ ମନା କଲେ। ଗୋଟିଏ ଦିନ 3 ଜଣ ସାଧୁ ତାଙ୍କ ଦ୍ୱାରରେ ଉପସ୍ଥିତ ହେଲେ। ଋଷିମାନେ କହିଲେ, ଆମ 3 ଜଣଙ୍କ ମଧ୍ୟରୁ କେବଳ ଜଣେ ତୁମ ଘରକୁ ପ୍ରବେଶ କରିପାରିବ। ତୁମେ ବାଛ ଏବଂ ଏହିଠାରେ ଏକ ଚିନ୍ତାଧାରା ତୁମ ଜୀବନକୁ ପରିବର୍ତ୍ତନ କରିପାରିବ। ଆମେ ସମସ୍ତେ ଜୀବନରେ ଏହି 3ଟି ଜିନିଷ ଚାହୁଁ, କିନ୍ତୁ ସଠିକ୍ ପସନ୍ଦ କରିବା କ'ଣ ସହଜ? ବିଧବା କମଳା ଏକ ଉତ୍ତର ଦେଇଥିଲେ, ଯାହା କେବଳ ତାଙ୍କ ଜୀବନକୁ ବଦଳାଇ ନଥିଲା, ବରଂ ଗାଁ ଲୋକଙ୍କୁ ମଧ୍ୟ ଶିଖାଇଥିଲା। ସର୍ବଶ୍ରେଷ୍ଠ ଧନ ହେଉଛି ପ୍ରେମ, ଏବଂ ଯେଉଁଠାରେ ପ୍ରେମ ଅଛି ସେଠାରେ ସୁଖ ଏବଂ ଧନ ସ୍ୱାଭାବିକ ଭାବରେ ଆସେ। ଏହା ବହୁ ଦିନ ପୂର୍ବର କଥା। ଆନନ୍ଦପୁର ନାମକ ଏକ ଦୂରବର୍ତ୍ତୀ ଗ୍ରାମ ଥିଲା। ଏହି ଗ୍ରାମ ପର୍ବତ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଥିଲା। ଏଠାକାର ଲୋକମାନେ ସରଳ ଥିଲେ, ଚାଷ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଯଦିଓ ଗାଁଟିକୁ ଆନନ୍ଦପୁର କୁହାଯାଏ, ଏହାର ରାସ୍ତାଗୁଡ଼ିକ ଶାନ୍ତି ଅପେକ୍ଷା ଅଧିକ ତିକ୍ତତାରେ ପରିପୂର୍ଣ୍ଣ ଥିଲା। ଏହି ଗ୍ରାମ ଅନ୍ଧବିଶ୍ୱାସ ଏବଂ ସାମାଜିକ କୁକର୍ମରେ ବୁଡ଼ି ରହିଥିଲା। ଏହି ଗ୍ରାମରେ କମଳା ନାମକ ଜଣେ ମହିଳା ରହୁଥିଲେ। କମଳା ଜଣେ ବିଧବା ଥିଲେ। ତାଙ୍କ ସ୍ୱାମୀ ରାମପ୍ରସାଦଙ୍କ ମୃତ୍ୟୁକୁ 3 ବର୍ଷ ବିତି ଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରଠାରୁ ତାଙ୍କ ଜୀବନ ଲୁହ ଏବଂ ତାତ୍ସଲ୍ୟରେ ପରିପୂର୍ଣ୍ଣ ଥିଲା। ରାମପ୍ରସାଦ ଗାଁର ଜଣେ ସରଳ ଚାଷୀ ଥିଲେ। ତାଙ୍କ ଘର ଛୋଟ ଥିଲା, କିନ୍ତୁ କମଳାଙ୍କ ପ୍ରତି ପ୍ରେମ ଏବଂ ବୁଝାମଣାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ରାମପ୍ରସାଦଙ୍କ ମୃତ୍ୟୁ ହେବା ମାତ୍ରେ କମଳାଙ୍କ ଦୁନିଆ ଅନ୍ଧାରରେ ବୁଡ଼ିଗଲା। ଗାଁ ଲୋକେ ତାଙ୍କୁ ଜଣେ ଦୁର୍ଭାଗ୍ୟବାନ ମହିଳା ବୋଲି ଭାବିବାକୁ ଲାଗିଲେ। ଗାଁର ମହିଳାମାନେ ତାଙ୍କ ସହିତ ଉଠିବା ବସିବା ଏଡ଼ାଇ ଦେଲେ। ପୁରୁଷମାନେ ତାଙ୍କୁ ତାତ୍ସଲ୍ୟ ଏବଂ ଅପମାନର ବର୍ଷା କଲେ। ପିଲାମାନଙ୍କୁ କମଳାଙ୍କ ଘର ପାଖକୁ ମଧ୍ୟ ଯିବାକୁ ଦିଆଗଲା ନାହିଁ। ପ୍ରତିଦିନ ସକାଳେ ଯେତେବେଳେ କମଳା ଗାଁ କୂଅରୁ ପାଣି ଆଣିବାକୁ ଯାଉଥିଲେ, ମହିଳାମାନେ ନିଜ ନିଜ ଭିତରେ ଫୁସ୍ଫୁସ୍ କରି କହୁଥିଲେ, ଦେଖ, ଏହି ଦୁର୍ଭାଗ୍ୟବାନ ମହିଳା ଆସିଛନ୍ତି। ଯେଉଁଠାରେ ତାଙ୍କର କୁତ୍ସିତ ଆଖି ପଡ଼ିଯାଏ, ସେଠାରେ କିଛି ଖରାପ ଘଟେ। କମଳା ପ୍ରାୟତଃ ଏହି ତାତ୍ସଲ୍ୟକୁ ଅଣଦେଖା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କ କଥାର କଣ୍ଟା ତାଙ୍କ ହୃଦୟକୁ ବିଦ୍ଧ କରି ଚାଲିଥିଲା। ଯେତେବେଳେ ସମଗ୍ର ଗାଁ ଗଭୀର ନିଦ୍ରାରେ ଶୋଇପଡ଼ୁଥିଲା, ସେତେବେଳେ ରାତିଗୁଡ଼ିକ ତାଙ୍କ ପାଇଁ ଆହୁରି କଷ୍ଟକର ହେଉଥିଲା। କମଳା ଅଗଣାରେ ବସି ଆକାଶକୁ ଚାହିଁ ରହୁଥିଲା। ଚନ୍ଦ୍ରାଲୋକ ତାଙ୍କ ଆଖିକୁ ଲୁହରେ ଭରି ଦେଉଥିଲା। ସେ ପ୍ରାୟତଃ ତାଙ୍କ ସ୍ୱାମୀଙ୍କ ଫଟୋ ଆଗରେ ଦୀପ ଜାଳି କାନ୍ଦୁଥିଲେ ଏବଂ ପରମେଶ୍ୱରଙ୍କୁ ପଚାରୁଥିଲେ, ମୁଁ ଏପରି କେଉଁ ପାପ କରିଛି ଯେ ମୋ ଜୀବନ ଏପରି ନର୍କ ପାଲଟିଗଲା? ସେ ପ୍ରାୟତଃ ଗାଁ ଛାଡ଼ିବାକୁ ଚିନ୍ତା କରୁଥିଲେ, କିନ୍ତୁ ସେ କେଉଁଠିକୁ ଯିବେ? ତାଙ୍କ ବାପା ମା ବହୁଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ବିଧବା ହେବା ମାତ୍ରେ ତାଙ୍କ ଭାଇ ଭଉଣୀମାନେ ତାଙ୍କଠାରୁ ମୁହଁ ଫେରାଇ ନେଇଥିଲେ। ଗୋଟିଏ ଦିନ କମଳା ତାଙ୍କ ଭଙ୍ଗା କୁଡ଼ିଆ ବାହାରେ ବସିଥିବା ସମୟରେ ସେ ଗାଁ ବାହାର ରାସ୍ତାରେ 3 ଜଣ ସାଧୁ ଆସୁଥିବାର ଦେଖିଲେ। ସେମାନଙ୍କର ଧଳା ଦାଢ଼ି ଆଉ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ସେମାନଙ୍କ ମୁହଁ ଉଜ୍ଜ୍ୱଳ ଥିଲା, କିନ୍ତୁ ସେମାନଙ୍କ ଆଖିରେ ଏକ ଅଦ୍ଭୁତ ରହସ୍ୟ ପ୍ରତିଫଳିତ ହେଉଥିଲା। ସାଧୁମାନଙ୍କୁ ଦେଖି ଗାଁ ଲୋକେ ସେମାନଙ୍କ ଚାରିପାଖରେ ଏକ ବୃତ୍ତ ସୃଷ୍ଟି କଲେ। ସମସ୍ତେ ସେମାନଙ୍କ ପାଦ ଛୁଇଁ ଆଶୀର୍ବାଦ ମାଗିଲେ। ଗାଁ ମୁଖିଆ ସାଧୁମାନଙ୍କୁ ଅନୁରୋଧ କଲେ, ଦୟାକରି ଆମ ଗାଁରେ କିଛି ଦିନ ରୁହନ୍ତୁ। ଆମକୁ ଆପଣଙ୍କ ଆଶୀର୍ବାଦ ଦରକାର। ସାଧୁମାନେ ରହିବାକୁ ରାଜି ହେଲେ, କିନ୍ତୁ ତାପରେ ସେମାନଙ୍କର ନଜର କମଳା ଉପରେ ପଡ଼ିଲା। କମଳାଙ୍କୁ ଦେଖି ସେମାନଙ୍କ ହୃଦୟରୁ ସବୁଠାରୁ ବୟସ୍କ ସନ୍ନ୍ୟାସୀ କହିଲେ, ଏହି ମହିଳା ଦୁଃଖ ଘେରି ରହିଛି, କିନ୍ତୁ ତାଙ୍କ ଭାଗ୍ୟରେ କିଛି ଅସାଧାରଣ ଲେଖାଯାଇଛି। ଏହା ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବିଶ୍ୱାସ କରିପାରୁନଥିଲେ ଯେ କମଳା, ଯାହାକୁ ସେମାନେ ଦୁର୍ଭାଗ୍ୟ ବୋଲି ଭାବୁଥିଲେ, ତାଙ୍କର ଏପରି ଏକ ବିଶେଷ ଭାଗ୍ୟ ହୋଇପାରେ। କମଳା ନିଜେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମନରେ ପ୍ରଶ୍ନ ଉଠିଲା, ଏହି ସନ୍ନ୍ୟାସୀ କିଏ
ଏବଂ ସେ ମୋ ଭାଗ୍ୟ ବିଷୟରେ ଏପରି କାହିଁକି କହୁଛନ୍ତି? 3 ଜଣ ସନ୍ନ୍ୟାସୀ ଗାଁର ମଧ୍ୟଭାଗରେ ଥିବା ଏକ ପୁରୁଣା ମନ୍ଦିରରେ ରହିଲେ। ମନ୍ଦିରର ବର୍ଷ ବର୍ଷ ଧରି ପରିତ୍ୟକ୍ତ ଥିଲା, କିନ୍ତୁ ସନ୍ନ୍ୟାସୀଙ୍କ ଆଗମନ ସହିତ ଏହା ପୁନର୍ଜୀବିତ ହୋଇଗଲା। ଗାଁ ଲୋକେ ସେମାନଙ୍କୁ ଦେଖିବା ଏବଂ ସେମାନଙ୍କର ପ୍ରବଚନ ଶୁଣିବା ପାଇଁ ପ୍ରତିଦିନ ଆସୁଥିଲେ। କମଳା ମଧ୍ୟ ମନ୍ଦିର ବାହାରେ ଠିଆ ହୋଇ ସନ୍ନ୍ୟାସୀମାନଙ୍କ କଥା ଶୁଣୁଥିଲେ, କିନ୍ତୁ ଗାଁ ଲୋକମାନେ ତାଙ୍କୁ ଭିତରକୁ ଛାଡ଼ି ଦେଉନଥିଲେ। ଗୋଟିଏ ଦିନ ସମସ୍ତେ ପ୍ରବଚନ ଶୁଣୁଥିବା ସମୟରେ ସବୁଠାରୁ ବଡ଼ ସନ୍ନ୍ୟାସୀ କହିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଆସେ, କିନ୍ତୁ ଯେଉଁମାନେ ନିଜ ଭିତରେ ଲୁଚି ରହିଥିବା ରହସ୍ୟକୁ ଚିହ୍ନି ପାରନ୍ତି ସେମାନେ ହିଁ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରିବେ। ଏହା ଶୁଣି କମଳା ଅଜବ ଅନୁଭବ କଲେ। ସେ ଭାବିବାକୁ ଲାଗିଲେ, ମୁଁ କ'ଣ ମୋର ଦୁଃଖକୁ ଦୂର କରିପାରିବି? ମୁଁ କ'ଣ ମୋର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିପାରିବି? 3 ଜଣ ସନ୍ନ୍ୟାସୀ ସାଧାରଣ ଲୋକ ନଥିଲେ। ସେମାନଙ୍କର ଆଖି ଗଭୀର ବୁଝାବଣା ରଖିଥିଲା ଏବଂ ସେମାନଙ୍କ କଥାରେ ଅପାର ଶକ୍ତି ଥିଲା। ପ୍ରଥମ ସନ୍ନ୍ୟାସୀଙ୍କ ନାମ ଜ୍ଞାନମୂର୍ତ୍ତି ଥିଲା, ଯାହା ଆଧ୍ୟାତ୍ମିକ ଜ୍ଞାନର ଉତ୍ସ ଥିଲା। ସେ ବିଶ୍ୱାସ କରୁଥିଲେ ଯେ ଜଣେ ବ୍ୟକ୍ତି ନିଜକୁ ଚିହ୍ନି ନ ପାରିବା ପର୍ଯ୍ୟନ୍ତ ଜଗତର କୌଣସି ଦୁଃଖ ଶେଷ ହୋଇପାରିବ ନାହିଁ। ଦ୍ୱିତୀୟ ଋଷିଙ୍କ ନାମ ଥିଲା କର୍ମଯୋଗୀ, ଯିଏ କର୍ମର ନୀତିରେ ବିଶ୍ୱାସ କରୁଥିଲେ। ସେ କହୁଥିଲେ ଯେ କେବଳ କର୍ମ ହିଁ ଭାଗ୍ୟଠାରୁ ବଡ଼। ଯଦି କାହାର ଜୀବନ ଅନ୍ଧକାରମୟ, ତେବେ ଏହାକୁ କେବଳ ତାଙ୍କ କର୍ମ ଦ୍ୱାରା ଆଲୋକରେ ପରିଣତ କରାଯାଇପାରିବ। ତୃତୀୟ ଋଷିଙ୍କ ନାମ ଥିଲା ଯୋଗାନନ୍ଦ, ଯିଏ ଆଧ୍ୟାତ୍ମିକ ସାଧନା ଏବଂ ଧ୍ୟାନର ପଥ ଅନୁସରଣ କରିଥିଲେ। ସେ କହୁଥିଲେ ଯେ ଆତ୍ମାକୁ ଶାନ୍ତ କରି ଏବଂ ମନକୁ ନିୟନ୍ତ୍ରଣ କରି ଦୁଃଖରୁ ମୁକ୍ତି ପାଇପାରିବ। ସେହି ରାତିରେ ଯେତେବେଳେ ଗାଁ ଲୋକମାନେ ଘରକୁ ଚାଲି ଯାଇଥିଲେ, କମଳା ମନ୍ଦିରକୁ ଆସିଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ 3 ଋଷି ପ୍ରକୃତରେ ତାଙ୍କୁ ଭେଟିବାକୁ ଚାହାନ୍ତି। ମନ୍ଦିରରେ ପ୍ରବେଶ କରିବା ମାତ୍ରେ 3 ଋଷି ତାଙ୍କ ଆଡ଼କୁ ଚାହିଁଲେ। କିଛି ସମୟ ପାଇଁ କେହି କିଛି କହିଲେ ନାହିଁ। ତାପରେ ଜ୍ଞାନମୂର୍ତ୍ତି ପଚାରିଲେ, ତୁମେ ଆମକୁ କାହିଁକି ଖୋଜୁଛ ଝିଅ? କମଳା ଥରି ଥରି କହିଲେ, ମୁଁ ବୁଝିପାରୁନାହିଁ। ମୁଁ କେବଳ ଜାଣିବାକୁ ଚାହୁଁଛି, ମୋ ଜୀବନରେ ଏତେ ଦୁଃଖ କାହିଁକି? ମୁଁ କାହାର କ'ଣ କ୍ଷତି କରିଛି? ଋଷିମାନେ ବିସ୍ମିତ ହସିଲେ। କର୍ମଯୋଗୀ କହିଲେ, ଏହି ଜଗତରେ କୌଣସି ଦୁଃଖ ବିନା କାରଣରେ ଆସିନଥାଏ। ତୁମେ ଏହି ଜୀବନରେ କେବଳ ତୁମର ପୂର୍ବଜନ୍ମରେ କରିଥିବା କାର୍ଯ୍ୟ ପାଇଁ ଦୁଃଖ ଭୋଗ କରୁଛ। କିନ୍ତୁ ଚିନ୍ତା କର ନାହିଁ, କାରଣ ପ୍ରତ୍ୟେକ କର୍ମ ନୂତନ କର୍ମ ଦ୍ୱାରା ପରିବର୍ତ୍ତନ ହୋଇପାରିବ। କମଳା ଲୁହଭରା ଆଖିରେ ପଚାରିଲେ, ମୁଁ କ'ଣ ମୋର ଭାଗ୍ୟ ପରିବର୍ତ୍ତନ କରିପାରିବି? ଯୋଗାନନ୍ଦ ଧୀରେ ଉତ୍ତର ଦେଲେ, ହଁ, କିନ୍ତୁ ସେଥିପାଇଁ ତୁମକୁ କିଛି କରିବାକୁ ପଡ଼ିବ। ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ତୁମେ ପ୍ରସ୍ତୁତ କି? କମଳା ଚିନ୍ତା ନ କରି ଉତ୍ତର ଦେଲା, ମୁଁ ପ୍ରସ୍ତୁତ। 3 ଜଣ ମୁନି ପରସ୍ପରକୁ ଚାହିଁଲେ, ଯେପରି ସେମାନେ କିଛି ଗୁପ୍ତ କଥା ଜାଣିଛନ୍ତି। ଜ୍ଞାନମୂର୍ତ୍ତି କହିଲେ, ତାହେଲେ କାଲି ସୂର୍ଯ୍ୟୋଦୟ ପୂର୍ବରୁ ଜଙ୍ଗଲ ପାଖରେ ଥିବା ବଟଗଛ ତଳକୁ ଆସ। ତୁମର ଯାତ୍ରା ସେଠାରୁ ଆରମ୍ଭ ହେବ। କମଳା କିଛି ବୁଝିପାରିଲା ନାହିଁ, କିନ୍ତୁ ସେ ସମ୍ମତିରେ ମୁଣ୍ଡ ହଲାଇଲା। ପରଦିନ ଗାଁରେ ଖବରଟି ଜଙ୍ଗଲରେ ନିଆଁ ପରି ବ୍ୟାପିଗଲା ଯେ 3 ଜଣ ମୁନି କମଳାକୁ ଜଙ୍ଗଲକୁ ଡାକିଛନ୍ତି। ଗାଁ ଲୋକମାନେ ନିଜ ନିଜ ମଧ୍ୟରେ ଆଲୋଚନା କରିବାକୁ ଲାଗିଲେ। ଏହି ମୁନିମାନେ ତାଙ୍କୁ ବରଦାନ ଦେବେ ନା ସେ ଅଭିଶାପ ପାଇବେ? ଗାଁର କିଛି ମହିଳା ଫୁସ୍ଫୁସ୍ କରି କହିବାକୁ ଲାଗିଲେ, ଏହି ମୁନିମାନେ ଆମକୁ ଠକୁଛନ୍ତି କି? କିନ୍ତୁ କମଳା ନିଶ୍ଚିତ ନଥିଲେ। ସେ କେବଳ ସେହି ବିଷୟରେ ଚିନ୍ତିତ ଥିଲେ ଯେ ଜଙ୍ଗଲରେ ତାଙ୍କ ସହିତ କ'ଣ ଘଟିବ। ସେହି ରାତିରେ କମଳା ଶୋଇପାରିଲେ ନାହିଁ। ସେ ବାରମ୍ବାର ଭାବୁଥିଲେ ଯେ କେହି ତାଙ୍କୁ ପ୍ରକୃତରେ ସାହାଯ୍ୟ କରିପାରିବେ କି ନା ଏହା କେବଳ ଆଉ ଏକ ଭ୍ରମ। କିନ୍ତୁ ଏବେ ସେ ସ୍ଥିର ହୋଇଗଲେ, ଯାହା ହେଉନା କାହିଁକି ସେ ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଜଙ୍ଗଲକୁ ଯିବେ। ସାଧୁମାନେ ଧ୍ୟାନର ଗଭୀର ଭାବରେ ମଗ୍ନ ଥିଲେ। ତାଙ୍କ ଭିତରୁ ଏକ ଅଦ୍ଭୁତ ଶାନ୍ତି ବାହାରି ଆସିଲା। କମଳା ହାତ ଯୋଡ଼ି ପ୍ରଣାମ କରି କହିଲେ, ମୁଁ ଆସିଛି ପ୍ରଭୁ, ଏବେ ମୋତେ କୁହନ୍ତୁ, ମୋର ପରୀକ୍ଷା କ'ଣ? ଜ୍ଞାନମୂର୍ତ୍ତି ଆଖି ଖୋଲି କହିଲେ, ଏହି ଦୁନିଆ ଏକ ଭ୍ରମ ଝିଅ। ଯେଉଁମାନେ ଏହାକୁ ବୁଝନ୍ତି ସେମାନେ ହିଁ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କରିପାରିବେ। କିନ୍ତୁ ଆମେ ତୁମକୁ ଜ୍ଞାନ ପ୍ରଦାନ କରିବା ପୂର୍ବରୁ ତୁମକୁ ତୁମର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। କର୍ମଯୋଗୀ କହିଲେ, ଆମେ ତୁମକୁ ଏହି ଜଙ୍ଗଲରେ ଛାଡ଼ି ଯାଉଛୁ।
ତୁମକୁ ସାରା ରାତି ଏଠାରେ ଏକା ରହିବାକୁ ପଡ଼ିବ। ଏହି ଜଙ୍ଗଲ ବହୁତ ରହସ୍ୟମୟ। ଏଠାରେ ବନ୍ୟପ୍ରାଣୀ ଏବଂ ଅଦୃଶ୍ୟ ଶକ୍ତି ଅଛି। କିନ୍ତୁ ଯଦି ତୁମେ ତୁମର ଭୟକୁ ଛାଡ଼ିଦିଅ, ତେବେ ତୁମେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଏହା ଶୁଣି କମଳା ଆଶ୍ଚର୍ଯ୍ୟ ହୋଇଗଲେ। ସାରା ରାତି ଜଙ୍ଗଲରେ ଏକା ରହିବାକୁ ସେ ଭୟଭୀତ ହୋଇଥିଲେ। କିନ୍ତୁ ସେ ସାହସ ସଂଗ୍ରହରେ କହିଲେ, ମୁଁ ପ୍ରସ୍ତୁତ। 3 ଜଣ ମୁନି ହସି କହିଲେ, ଆମେ କାଲି ସକାଳେ ସୂର୍ଯ୍ୟୋଦୟ ପରେ ଫେରି ଆସିବୁ। ସେ ପର୍ଯ୍ୟନ୍ତ ତୁମକୁ ଏକା ରହିବାକୁ ପଡ଼ିବ। ଏହା ସହିତ 3 ଜଣ ମୁନି କମଳାକୁ ଏକା ଛାଡ଼ି ଜଙ୍ଗଲରେ ଅନ୍ୟ ପାର୍ଶ୍ୱକୁ ଚାଲିଗଲେ। ସନ୍ଧ୍ୟା ହେବା ମାତ୍ରେ ଜଙ୍ଗଲରେ ଅନ୍ଧାର ପଡ଼ିଗଲା। ଚାରିପାଖରେ ଅଦ୍ଭୁତ ଶବ୍ଦ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଦୂର ଗଛରୁ ପେଚା ବୋବାଉଥିଲା। ବୁଦାରେ ସରୀସୃପ ଆଉ ବନ୍ୟଜନ୍ତୁଙ୍କ ଶବ୍ଦ ଶୁଣାଯାଉଥିଲା। କମଳା ନିଜକୁ ଶାନ୍ତ କରି ଏକ ଗଛ ତଳେ ବସି ପଡ଼ିଲା। କିନ୍ତୁ ରାତି ଯେତେ ଗଭୀର ହେଉଥିଲା, ତାଙ୍କର ଭୟ ବଢ଼ିବାରେ ଲାଗିଲା। ହଠାତ୍ ସେ ଅନୁଭବ କଲେ ଯେ ଏକ ଛାଇ ତାଙ୍କ ଆଡ଼କୁ ଗତି କରୁଛି। ତାଙ୍କ ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ଏହା କ'ଣ ଏକ ଜଙ୍ଗଲୀ ପଶୁ ନା ଭୂତ? କିନ୍ତୁ ତାପରେ ତାଙ୍କୁ ଋଷିମାନଙ୍କ କଥା ମନେ ପଡ଼ିଲା। ଯଦି ତୁମେ ତୁମର ଭୟକୁ ଛାଡ଼ିଦିଅ, ତେବେ ତୁମେ ପ୍ରଥମ ପରୀକ୍ଷାରେ ପାସ୍ କରିବ। ସେ ଆଖି ବନ୍ଦ କରି ଗଭୀର ନିଶ୍ୱାସ ନେଲେ ଏବଂ ନିଜକୁ କହିଲେ, ମୋର ଭୟ କରିବା ଉଚିତ ନୁହଁ। ମୁଁ ଏଠାରେ ଏକା ନୁହେଁ। ପରମେଶ୍ୱର ମୋ ସହିତ ଅଛନ୍ତି। ଏହା ଭାବିବା ପରେ ସେ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ସାରା ରାତି ସେ ତାଙ୍କ ଭୟ ସହିତ ଲଢ଼ି ଚାଲିଲେ। କେତେବେଳେ ସେ ଏକ ସ୍ୱର ଶୁଣିଲେ ତ କେତେବେଳେ ସେ ଏକ ଅଦ୍ଭୁତ କମ୍ପନ ଅନୁଭବ କଲେ। କିନ୍ତୁ ସେ ନିଜକୁ ଶାନ୍ତ ରଖିଲେ ଏବଂ କେବେ ହାର ମାନିଲେ ନାହିଁ। ସୂର୍ଯ୍ୟର ପ୍ରଥମ କିରଣ ଜଙ୍ଗଲରେ ପଡ଼ିବା ମାତ୍ରେ କମଳା ଆଶ୍ୱସ୍ତିରେ ନିଶ୍ୱାସ ନେଲେ। କିଛି ସମୟ ପରେ 3 ଋଷି ସେଠାରେ ପହଞ୍ଚି କମଳାଙ୍କୁ ହସୁଥିବାର ଦେଖିଲେ। ଜ୍ଞାନମୂର୍ତ୍ତି କହିଲେ, ଝିଅ, ତୁମେ ତୁମର ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ତୁମେ ଭୟକୁ ଜୟ କରିଛ। ଏବେ ତୁମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କମଳାଙ୍କ ଆଖିରେ ଆଶା ଝଲସି ଉଠିଲା। ସେ ବୁଝିପାରିଲେ ଯେ ଭୟ କେବଳ ଆମ ମନରେ ଅଛି ଏବଂ ଯେତେବେଳେ ଆମେ ଏହାର ସମ୍ମୁଖୀନ ହେଉ, ଏହା ଆପେ ଆପେ ଉଭେଇଯାଏ। ଜଙ୍ଗଲରେ ଭୟରେ ଭରା ଏକ ରାତି ବିତାଇବା ପରେ କମଳାଙ୍କ ଆଖି ଏବେ ଆତ୍ମବିଶ୍ୱାସରେ ପୂର୍ଣ୍ଣ ହୋଇଗଲା। ଯେତେବେଳେ ସୂର୍ଯ୍ୟର ପ୍ରଥମ କିରଣ ଜଙ୍ଗଲର ଡାଳ ଦେଇ ତାଙ୍କ ମୁହଁ ଉପରେ ପଡ଼ିଲା, ସେ ନିଜକୁ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ଶକ୍ତିଶାଳୀ ଅନୁଭବ କଲେ। 3 ଜଣ ମୁନି ହସିଲେ। ଜ୍ଞାନମୂର୍ତ୍ତି କହିଲେ, ଝିଅ, ତୁମେ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଏବେ ତୁମେ ଦ୍ୱିତୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ତ? କମଳା ନମ୍ରତାର ସହିତ ମୁଣ୍ଡ ନୁଆଁଇ କହିଲେ, ମୁଁ ପ୍ରସ୍ତୁତ ମହାରାଜ। 3 ଜଣ ମୁନି କମଳାଙ୍କୁ ଏକ ପାହାଡ଼ ଉପରେ ଥିବା ଏକ ପୁରୁଣା ମନ୍ଦିରକୁ ନେଇଗଲେ। ମନ୍ଦିରଟି ସାଧାରଣ ଦେଖାଯାଉଥିଲା, କିନ୍ତୁ ସେ ଭିତରେ ଏକ ଅଦ୍ଭୁତ ଶକ୍ତି ଅନୁଭବ କଲେ। କମଳା ମନ୍ଦିରର ଦ୍ୱାର ଦେଇ ପାଦ ଦେବା ମାତ୍ରେ ସେ ତାଙ୍କ ଶରୀରରେ ଏକ ସାମାନ୍ୟ କମ୍ପନ ଅନୁଭବ କଲେ। ତାପରେ ଯୋଗାନନ୍ଦ କହିଲେ, ଏବେ ସମୟ ଆସିଛି ଯେ ଆମେ ତୁମକୁ ଆମର ପ୍ରକୃତ ସ୍ୱଭାବ ପ୍ରକାଶ କରିବୁ। କମଳା ଆଶ୍ଚର୍ଯ୍ୟ ହୋଇଗଲେ। ତୁମର ପ୍ରକୃତ ସ୍ୱରୂପ? ଜ୍ଞାନମୂର୍ତ୍ତି ଆଖି ବନ୍ଦ କରିଦେଲେ ଏବଂ ହଠାତ୍ ତାଙ୍କ ଶରୀରରୁ ଏକ ଉଜ୍ଜ୍ୱଳ ଆଲୋକ ବାହାରି ଆସିଲା। ସେହି ମୁହୂର୍ତ୍ତରେ କର୍ମଯୋଗୀ ଏବଂ ଯୋଗାନନ୍ଦ ମଧ୍ୟ ଆଲୋକରେ ଘେରି ରହିଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ସାଧାରଣ ମଣିଷଙ୍କ ପରିବର୍ତ୍ତେ ସେମାନଙ୍କ ସମ୍ମୁଖରେ 3 ଦିବ୍ୟ ଜୀବଙ୍କ ପ୍ରତିମୂର୍ତ୍ତି ଠିଆ ହୋଇଥିଲେ। ସେମାନେ ଦେବତା ଥିଲେ। କମଳା ଆଶ୍ଚର୍ଯ୍ୟରେ ଚାହିଁ ରହିଲେ, କିଛି କହିପାରିଲେ ନାହିଁ। କର୍ମଯୋଗୀ କହିଲେ, ଆମେ ସାଧାରଣ ଋଷି ନୁହଁ ଝିଅ। ଆମେ 3 ଜଣ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଦୂତ ଏବଂ କୌଣସି ବିଶେଷ ଉଦ୍ଦେଶ୍ୟ ପାଇଁ ଏହି ପୃଥିବୀକୁ ଆସିଛୁ। ଯୋଗାନନ୍ଦ ଆଗକୁ କହିଲେ, ଆମକୁ ଆମର ପ୍ରକୃତ ସ୍ୱରୂପ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆସନ୍ତୁ ଜଣେ ବ୍ୟକ୍ତିଙ୍କୁ ପରୀକ୍ଷା କରିବା, ଯିଏ ପ୍ରକୃତରେ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ ଚାହାନ୍ତି, ଏବଂ ଆମେ ତୁମକୁ ବାଛିଲୁ। କମଳାଙ୍କ ଆଖିରେ ଲୁହ ଝରି ଆସିଲା। ସେ ଏବେ ବୁଝିପାରିଲେ ଯେ ଏହି ଋଷି କୌଣସି ସାଧାରଣ ସନ୍ଥ ନଥିଲେ। ଜ୍ଞାନମୂର୍ତ୍ତି କହିଲେ, ତୁମେ ତୁମର ଭୟକୁ ଜୟ କରିଛ, କିନ୍ତୁ ଏବେ ତୁମକୁ ଆଉ ଏକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ତ୍ୟାଗର ପରୀକ୍ଷା। କମଳା ପଚାରିଲେ, ମୋତେ କ'ଣ ବଳିଦାନ ଦେବାକୁ ପଡ଼ିବ? କର୍ମଯୋଗୀ ଉତ୍ତର ଦେଲେ, ତୁମକୁ ତୁମର ସବୁଠାରୁ ପ୍ରିୟ ସମ୍ପତ୍ତି ତ୍ୟାଗ କରିବାକୁ ପଡ଼ିବ। ତୁମେ ଯେଉଁ ଜିନିଷ ସହିତ ସବୁଠାରୁ ଅଧିକ ଆକର୍ଷିତ, ତାହା ହିଁ ତୁମକୁ ତ୍ୟାଗ କରିବାକୁ ପଡ଼ିବ। କମଳା ଚିନ୍ତାରେ ହଜିଗଲେ। ତା ପାଖରେ କିଛି ନଥିଲା, କିନ୍ତୁ ତାପରେ ସେ ତାଙ୍କ ସ୍ୱାମୀଙ୍କ ଫଟୋ କଥା ମନେ ପକାଇଲେ। ରାମପ୍ରସାଦଙ୍କ ମୃତ୍ୟୁ ପରେ ଏହା ହିଁ ଏକମାତ୍ର ଜିନିଷ ଥିଲା ଯାହା ସହିତ ସେ ନିଜକୁ ଯୋଡ଼ି ରଖିଥିଲେ।
ଯେତେବେଳେ ସେ ଦୁଃଖିତ ହେଉଥିଲେ ସେ ସେହି ଫଟୋଚିତ୍ର ଦେଖି ତାଙ୍କ ସ୍ୱାମୀଙ୍କୁ ମନେ ପକାଉଥିଲେ। ସେ ଧୀରେ ଧୀରେ ପଚାରିଲେ, ମୋତେ କ'ଣ ମୋ ସ୍ୱାମୀଙ୍କ ଫଟୋଚିତ୍ର ତ୍ୟାଗ କରିବାକୁ ପଡ଼ିବ? ଯୋଗାନନ୍ଦ ଉତ୍ତର ଦେଲେ, ଯଦି ତାହା ତୁମର ସବୁଠାରୁ ପ୍ରିୟ ସମ୍ପତ୍ତି, ଯଦି ଏହା ସଠିକ୍ ତେବେ ହଁ, କିନ୍ତୁ ମନେ ରଖ, ପ୍ରକୃତ ତ୍ୟାଗ କେବଳ ସ୍ୱେଚ୍ଛାକୃତ ଭାବରେ କରାଯାଇପାରେ। ଯଦି ତୁମେ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ନୁହଁ ତେବେ ଆମେ ତୁମକୁ ବାଧ୍ୟ କରିବୁ ନାହିଁ। କମଳାଙ୍କ ମନରେ ଏକ ସଂଘର୍ଷ ଆରମ୍ଭ ହୋଇଗଲା। ସେ କ'ଣ ତାଙ୍କ ସ୍ୱାମୀଙ୍କ ଏହି ଶେଷ ସ୍ମାରକୀକୁ ତ୍ୟାଗ କରିପାରିବେ? ସେ କିଛି ସମୟ ପାଇଁ ଚିନ୍ତା କଲେ ଏବଂ କହିଲେ, ଯଦି ଏହା ମୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ ତେବେ ମୁଁ ପ୍ରସ୍ତୁତ। 3 ଜଣ ଋଷି ହସି କହିଲେ, ଯାଅ ଏବଂ ତୁମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତିକୁ ଗାଁ ପୋଖରୀରେ ବୁଡ଼ାଇ ଦିଅ। କମଳା ଗାଁକୁ ଫେରି ତାଙ୍କ କୁଡ଼ିଆକୁ ଗଲେ। ସେଠାରେ ଫଟୋଟି ଏକ ପୁରୁଣା ବାକ୍ସରେ ରଖାଯାଇଥିଲା। ଥରୁଥିବା ହାତରେ ସେ ଏହାକୁ ଉଠାଇ ପୋଖରୀ ଆଡ଼କୁ ଚାଲିଗଲେ। କିଛି ଗାଁ ଲୋକ ତାଙ୍କୁ ଏହା କରୁଥିବାର ଦେଖିଲେ। ସେମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କଲେ। ସେ ବି ପାଗଳ ହୋଇଗଲେଣି। ସେ ତାଙ୍କ ସ୍ୱାମୀଙ୍କ ଫଟୋ କାହିଁକି ଫୋପାଡ଼ି ଦେଉଛନ୍ତି? କିନ୍ତୁ କମଳା ସେମାନଙ୍କୁ ଅଣଦେଖା କଲେ। ସେ ଧୀରେ ଧୀରେ ଫଟୋଗୁଡ଼ିକୁ ପାଣିରେ ଭାସିବାକୁ ଦେଲେ। ଫଟୋଟି ବୁଡ଼ିଯିବା ମାତ୍ରେ ସେ ଅନୁଭବ କଲେ ଯେ ତାଙ୍କ ହୃଦୟର ଭାର ଦ୍ରବୀଭୂତ ହୋଇଗଲା। ଏବେ ସେ ହାଲୁକା ଅନୁଭବ କଲେ। ସେ ମନ୍ଦିରକୁ ଫେରିବା ମାତ୍ରେ 3 ଜଣ ଋଷି ସେଠାରେ ଠିଆ ହୋଇଥିଲେ। ଜ୍ଞାନମୂର୍ତ୍ତି କହିଲେ, ଝିଅ, ତୁମେ ତ୍ୟାଗର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଏବେ ତୁମେ ସେହି ବନ୍ଧନରୁ ମୁକ୍ତ ହୋଇଛ ଯାହା ତୁମକୁ ଅତୀତରେ ବାନ୍ଧି ରଖିଥିଲା। କମଳା ପ୍ରକୃତରେ ଅନୁଭବ କଲେ ଯେ ତାଙ୍କ ଜୀବନ ପରିବର୍ତ୍ତନ ହେଉଛି। ଯୋଗାନନ୍ଦ କହିଲେ, ଏବେ ତୁମର ଶେଷ ଏବଂ ସବୁଠାରୁ କଷ୍ଟକର ପରୀକ୍ଷା ବାକି ଅଛି। କମଳା ମୁଣ୍ଡ ନୁଆଇଲା। ମୁଁ ପ୍ରସ୍ତୁତ ମହାରାଜ। କମଳା ଭୟ ଏବଂ ତ୍ୟାଗର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଇଥିଲେ। ଏବେ ସେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ ଅନୁଭବ କଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କର ସବୁଠାରୁ କଷ୍ଟକର ପରୀକ୍ଷା ଆସିବାକୁ ବାକି ଅଛି। 3 ଜଣ ଋଷି ମନ୍ଦିର ଭିତରେ ଠିଆ ହୋଇଥିଲେ। ଯେତେବେଳେ କମଳା ସେଠାରେ ପହଞ୍ଚିଲେ, ଜ୍ଞାନମୂର୍ତ୍ତି ଗମ୍ଭୀର ସ୍ୱରରେ କହିଲେ, ଝିଅ, ଏବେ ତୁମର ଶେଷ ପରୀକ୍ଷାର ସମୟ ଆସିଗଲା। କମଳା ମୁଣ୍ଡ ନୁଆଇ କହିଲେ, ମୁଁ ପ୍ରସ୍ତୁତ ମହାରାଜ। ଯୋଗାନନ୍ଦ କହିଲେ, ଏହି ପରୀକ୍ଷା ତୁମର ଆତ୍ମାର ପରୀକ୍ଷା। ତୁମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତୁମେ କେବଳ ନିଜ ପାଇଁ ନୁହଁ ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିପାରିବ। କମଳା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୋତେ କ'ଣ କରିବାକୁ ପଡ଼ିବ? କର୍ମଯୋଗୀ କହିଲେ, ଗାଁରେ ଜଣେ ବୃଦ୍ଧା ଅଛନ୍ତି ଯାହାଙ୍କ ସମର୍ଥନ କରିବା ପାଇଁ କେହି ନାହାନ୍ତି। ସେ ଭୋକିଲା ଏବଂ ଅସୁସ୍ଥ। ତୁମେ ତାକୁ ତୁମର ସମସ୍ତ ଖାଦ୍ୟ ଏବଂ ତୁମର କୁଡ଼ିଆ ଦେବାକୁ ପଡ଼ିବ ଏବଂ ତାପରେ ଜଙ୍ଗଲକୁ ଯାଇ 7 ଦିନ ପାଇଁ ଖାଦ୍ୟ କିମ୍ବା ପାଣି ବିନା ମଧ୍ୟ ଧ୍ୟାନ କରିବ। ଏହା ଶୁଣି କମଳା ଆଶ୍ଚର୍ଯ୍ୟ ହୋଇଗଲା। ଏହି ପରୀକ୍ଷା ଅନ୍ୟ ପରୀକ୍ଷା ଅପେକ୍ଷା ଅଧିକ କଷ୍ଟକର ଥିଲା। କମଳାଙ୍କ ଆଖି ଆଗରେ ତାଙ୍କ କୁଡ଼ିଆର ଦୃଶ୍ୟ ଝଲସି ଉଠିଲା। ଏହି ଘର ତାଙ୍କର ଶେଷ ଆଶ୍ରୟସ୍ଥଳ ଥିଲା। ଯଦି ସେ ଏହାକୁ ଛାଡ଼ି ଦିଅନ୍ତି ତେବେ ସେ କେଉଁଠି ଯିବେ? କିନ୍ତୁ ତାପରେ ତାଙ୍କୁ ମୁନିମାନଙ୍କ କଥା ମନେ ପଡ଼ିଲା। ଯଦି ଆପଣ ଏହି ପରୀକ୍ଷାରେ ପାସ୍ କରନ୍ତି ତେବେ ତୁମର ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। କମଳା ନିଜ ଭିତରେ ଚାହିଁ ନିଷ୍ପତ୍ତି ନେଲେ। ଠିକ୍ ଅଛି ମହାରାଜ, ମୁଁ ଏହା କରିବାକୁ ପ୍ରସ୍ତୁତ। କମଳା ଗାଁକୁ ଫେରି ତାଙ୍କ କୁଡ଼ିଆ ବୁଢ଼ୀ ମହିଳାଙ୍କୁ ଦେଲେ। ସେ ତାଙ୍କର ବଳକା ଖାଦ୍ୟ ମଧ୍ୟ ଦେଇଥିଲେ। ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କ'ଣ କରୁଛନ୍ତି? ସେ କାହିଁକି ସବୁକିଛି ତ୍ୟାଗ କରୁଛନ୍ତି? କିନ୍ତୁ କମଳା କାହାର କଥାକୁ ଧ୍ୟାନ ଦେଲେ ନାହିଁ। ସେ ସିଧା ଜଙ୍ଗଲ ଆଡ଼କୁ ଗଲେ ଯେଉଁଠାରେ ତାଙ୍କୁ 7 ଦିନ ପାଇଁ ଧ୍ୟାନ କରିବାକୁ ଥିଲା। ପ୍ରଥମ ଦିନ ବିତିଗଲା ଏବଂ କମଳା ବହୁତ ଭୋକିଲା ଅନୁଭବ କଲେ। କିନ୍ତୁ ସେ ତାଙ୍କ ଚେତନା ବିଭ୍ରାନ୍ତ ହେବାକୁ ମନା କଲେ। ସେ ତାଙ୍କ ଆଖି ବନ୍ଦ କଲେ ଏବଂ ମୁନିମାନଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର ଜପ କରିବାକୁ ଲାଗିଲେ। ଦ୍ୱିତୀୟ ଦିନ ତାଙ୍କୁ କ୍ଷୁଧା ଲାଗିଲା କିନ୍ତୁ ସେ ପିଇବାର ପ୍ରଲୋଭନକୁ ପ୍ରତିରୋଧ କଲେ ଏବଂ ଧ୍ୟାନ ଜାରି ରଖିଲେ। ତୃତୀୟ ଦିନ ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଲା କିନ୍ତୁ ସେ ହାର ମାନିବାକୁ ମନା କଲେ। ଚତୁର୍ଥ ଦିନ ତାଙ୍କୁ ଲାଗିଲା ଯେ ସେ ଆଉ ସହ୍ୟ କରିପାରିବେ ନାହିଁ କିନ୍ତୁ ତାପରେ ତାଙ୍କୁ ଋଷିମାନଙ୍କ କଥା ମନେ ପଡ଼ିଲା। ପ୍ରକୃତ ଶକ୍ତି ପରୀକ୍ଷାରେ ନୁହଁ ବରଂ ମନରେ ଅଛି। ପଞ୍ଚମ ଏବଂ ଷଷ୍ଠ ଦିନରେ ସେ ସମ୍ପୂର୍ଣ୍ଣ ଧ୍ୟାନରେ ବୁଡ଼ି ରହିଲେ। ତାଙ୍କୁ ଆଉ ଭୋକ କିମ୍ବା ତୃଷ୍ଣା ଅନୁଭବ ହେଲା ନାହିଁ। ସପ୍ତମ ଦିନ ସୂର୍ଯ୍ୟ ଉଦୟ ହେବା ପରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। କମଳାଙ୍କ ଆତ୍ମା ଏକ ନୂତନ ଶକ୍ତିରେ ପରିପୂର୍ଣ୍ଣ ହୋଇଗଲା। ତାଙ୍କୁ ଲାଗିଲା ଯେପରି ସେ ଆଉ ଜଣେ ସାଧାରଣ ମହିଳା ନୁହନ୍ତି ବରଂ ଏକ ଦିବ୍ୟ ଶକ୍ତି ସହିତ ଜଡ଼ିତ ହୋଇଛନ୍ତି। ସପ୍ତମ ଦିନ ଶେଷ ହେବା ପରେ 3 ଜଣ ଋଷି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଜ୍ଞାନମୂର୍ତ୍ତି କହିଲେ, ଝିଅ, ତୁମେ ତୁମର ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଏବେ ତୁମେ କେବଳ ଜଣେ ସାଧାରଣ ବିଧବା ନୁହଁ ବରଂ ଏକ ଶକ୍ତିଶାଳୀ ଆତ୍ମା। କର୍ମଯୋଗୀ କହିଲେ, ତୁମେ ଏବେ କେବଳ ନିଜର ଭାଗ୍ୟ ନୁହଁ ବରଂ ଅନ୍ୟମାନଙ୍କ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବାର ଶକ୍ତି ପାଇଛ।
ଯୋଗାନନ୍ଦ ତାଙ୍କ ହାତ ଉଠାଇ କହିଲେ, ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ଏବେଠାରୁ ତୁମର ଜୀବନ ସୁଖ, ଶାନ୍ତି ଏବଂ ସମ୍ମାନରେ ପରିପୂର୍ଣ୍ଣ ହେବ। କମଳାଙ୍କ ଚାରିପାଖରେ ଏକ ସୁବର୍ଣ୍ଣ ଆଲୋକ ବ୍ୟାପିଗଲା। ସେ ତାଙ୍କ ଆଖି ବନ୍ଦ କଲେ ଏବଂ ଯେତେବେଳେ ସେ ଆଖି ଖୋଲିଲେ ସେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ, ଶକ୍ତିଶାଳୀ ଏବଂ ଅଧିକ ଉଜ୍ଜ୍ୱଳ ଅନୁଭବ କଲେ। କମଳା ଗାଁକୁ ଫେରିଲେ। ଗାଁ ଲୋକମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସିଏ ଆଉ ଦୁଃଖୀ ବିଧବା ନଥିଲେ। ତାଙ୍କ ମୁହଁରେ ଦିବ୍ୟତା ଥିଲା, ତାଙ୍କ ଆଖିରେ ଆତ୍ମବିଶ୍ୱାସ ଥିଲା। ଗାଁ ଲୋକମାନେ ପୂର୍ବରୁ ତାଙ୍କୁ ନିନ୍ଦା କରିଥିଲେ, କିନ୍ତୁ ଏବେ ସେମାନେ ତାଙ୍କ ପାଖକୁ ଆସି ତାଙ୍କ ପାଦ ଛୁଇଁଲେ। ମା, ଆମକୁ କ୍ଷମା କରନ୍ତୁ, ଆମେ ତୁମକୁ ଅପମାନ କରିଥିଲୁ। କିନ୍ତୁ ଏବେ ଆମେ ବୁଝିପାରୁଛୁ ଯେ ତୁମେ କୌଣସି ସାଧାରଣ ମହିଳା ନୁହଁ। କମଳା ହସି କହିଲେ, ପ୍ରକୃତ ଶକ୍ତି ଆମ ଭିତରେ ଅଛି, ବାହାରେ ନୁହଁ। ଯେତେବେଳେ ଆମେ ଆମର ଭୟ, ଆମର ଆସକ୍ତି ଏବଂ ଆମର ଅହଙ୍କାରକୁ ଛାଡ଼ି ଦେଇଥାଉ, କେବଳ ସେତେବେଳେ ଆମେ ପ୍ରକୃତ ଶକ୍ତି ପାଇପାରିବା। ଗାଁ ଲୋକମାନେ ତାଙ୍କୁ ଗାଁରେ ଜଣେ ସମ୍ମାନିତ ମହିଳା ଘୋଷଣା କଲେ। ଏବେ ସେ ସମଗ୍ର ଗାଁର ନେତା ହୋଇଗଲେ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଦୟାକରି ଆମକୁ ମନ୍ତବ୍ୟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଏହି ଚ୍ୟାନେଲକୁ ଆପଣଙ୍କର ପ୍ରଥମ ଗସ୍ତ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।